ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ମୁଁ ତ ଆଜି ଭଲ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ମୁଁ ନୂଆ ଲୁକ୍ର ଆଉ ମୁଁ ପଳେଇ ଆସିଛି। ଆଉ ମୁଁ ଚୁଟି ନାହିଁ, ଆଉ ମୁଁ ଚୁଟି ଥିଲା ଆଉ ସକାଳେ ମୋର କାଟି ଦେଇଛନ୍ତି। ଆଉ ମୁଁ ଘାସ କାଟିତେ ଆଉ ଇଆଡ଼କୁ ମୁଁ ଆସିଥିଲି ବିଲ ଆଡ଼କୁ, ଆଉ ଘାସ କାଟତେ କାଟତେ ମୋର ଚୁଟି ପୁରା କାଟିଯାଇଛି। ଆଉ ମୋର ଲମ୍ବା ଲମ୍ବା ଯେତେବେଳେ ମୋର ଚୁଟି ଥିଲା, ଆଉ ମୁଁ ବହୁତ ଗର୍ବ କରୁଥିଲି। ମୁଁ କହୁଥିଲି, ନା, ମୁଁ ଚୁଟି ଟୋଟାଲ୍ କାଟିମିନି ବୋଲି। ଆଉ ଯେତେବେଳେ ଉକୁଣି ଯେମିତି ହେଲେ, ଆଉ ପୁରା ମଥା କିଛି ରହିଲାନି, ଆଉ ବହୁତ କୁଣ୍ଢେଇ ହେଲା। ଆଉ ସେଇଥିପାଇଁ ମୁଁ ଚୁଟି ପୁରା କାଟି ଦେଇଛି। ଆଉ ମୋ ବାପା ସବୁ ମୋତେ କାଟି ଦେଇଛନ୍ତି ଚୁଟି। ଆଉ ମୁଁ ତ ସେ ସେଲୁନ୍କୁ ଯାଏନି, ଆଉ ମୋତେ ଘର ହିଁ ଚୁଟି କାଟି ଦିଅନ୍ତି। ଆଉ ବାପାର ମୁଁ ଚୁଟି କାଟିମି, ସେ ବି ମୋର ଚୁଟି କାଟିବ। ଆଉ ଏମିତି ମୋର କିଛି ଲୁକ୍ ହେଇଛି। ଆଉ ଟିକେ ଭଲ ବି ଟିକେ ଏତେ ଭଲ ଦେଖା ହେଉନି। ଯେତେବେଳେ ଟିକେ ବେଶିକା ଚୁଟି ଥିଲା, ଟିକେ ଭଲ ଦେଖା ହେଉନି, ଟିକେ ମାନେ ଟିକେ ଆସୁଥିଲା ବଢ଼ିଆ ଚୁଟିଟା, ମାନେ ଟିକେ ଲମ୍ବା ହେଇଥିଲା ଯେତେବେଳେ। ଆଉ ଏବେ ତ ସେଟା ତ ଲମ୍ବା ନାହିଁ, ତ ଏବେ ତ ପୁରା ମିଲିଟାରୀ ଛୋର ହେଇଛି। ଆଉ ମୋ ବାପା ଏତେ ଛୋର କରିତେ ଜାଣନ୍ତିନି, ଆଉ ମୋତେ ଟିକେ ଟିକେ ଛୋର କରିଦେଇଛନ୍ତି। ଆଉ ଆଉ ସବୁ ପୁରା ଛୋଟିଆ ଛୋଟିଆ କରିଦେଇଛନ୍ତି। ଆଉ ସେ ମଝି ଚୁଟିଟା ମୁଁ ଆଉ ମୋ ବାପାଙ୍କୁ କହିଥିଲି ଟିକେ ଲମ୍ବା ରଖିବ। ସେ କହିଲା, ନା, ଆଉ ତୁ ବହୁତ ଲମ୍ବା ଲମ୍ବା ତ ଚୁଟି ରଖୁଛୁ, ଆଉ ଏଥର ମୁଁ ତୋର ସବୁ ଚୁଟି କାଟିଦେମି। ଆଉ ଚୁଟି ପୁରା ଫାଇନାଲି ପୁରା କାଟି ଦେଇଛନ୍ତି, ଆଉ କିଛି ବି ନାହିଁ। ଆଉ ଆଉ ଚୁଟି ଯେତେବେଳେ କଟା ହେଲା, ମୋତେ ଟିକେ ଦୁଃଖ ହେଲା, ଆଉ ଦୁଃଖ ବି ଟିକେ ନାଗିଲା, ଖୁସି ବି ନାଗିଲା। ଆମ ଜୀବନରେ ଆଉ ମୁଁ ଏନି ଟାଇମ୍ ହିଁ ଏକୁଟିଆ ରହେ, ଆଉ ଏକୁଟିଆ ହିଁ ଆଉ ବୁଲିତେ ପଳେଇ ଆସେ। ଆମ ସାଙ୍ଗ ଏକା ଯେ ନାହାନ୍ତି। ଆଉ ସେତିକାବେଳେ ଟାଇମ୍, ଯେତେବେଳେ ଆମେ ଯେତେବେଳେ ସାଙ୍ଗ ହେଉଥିଲେ, ସେତିକାବେଳକା ଟାଇମ୍ ଗୋଟେ ଅଲଗା ରକ ଗୋଟେ ଥିଲା। ଆଉ ଏବେ ଗୋଟେ ମାନେ କୁହନ୍ତି ନା, ଏବେ ମାନେ ସିଚୁଏସନ୍ଟା ମାନେ ମାନେ ପୁରା ଅଲଗା ଅଲଗା ହେଇଛି। ଆଉ ସେତିକାବେଳକା ଟାଇମ୍ ଆଉ ଏବେ ତ ଫେରି ଆସିପାରିବନି ନା। ଆଉ ସେତିକାବେଳେ ଗୋଟେ ଆମେ ଗୋଟେ ଅଲଗା ରକ ଥିଲେ, ଏବେ ଗୋଟେ ଅଲଗା ରକ। ତ ଚୁଟି ମୋର କାଟି ଦେଇଛନ୍ତି, ଏଇଠି ମୋର ଦୁଃଖ। ତ ମିଳିବା ନେକ୍ସଟ ଭିଡ଼ିଓର।